ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବ୍ରହ୍ମପୁର ସହରରେ ଅନୁଷ୍ଠିତ ହୋଇଯାଇଛି ଏକ ନିଆରା ବିବାହ ଉତ୍ସବ। ବିନା ଯୌତୁକ ଜାତି ଜାତକ କର୍ମକାଣ୍ଡରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ସହରର କମାପଲ୍ଲୀସ୍ଥିତ ବୈଦ୍ୟନାଥେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପରେ ଉଭୟ ପରିବାର ଉପସ୍ଥିତି ସହ ମନବବାଦୀ ହେତୁବାଦୀ ସଂଗଠନର ସହଯୋଗରେ ଏହି ବିବାହ ସମାପନ ହୋଇଥିଲା। ପ୍ରଥମେ ଉଭୟ ନବଦମ୍ପତି ରକ୍ତଦାନ କରିସାରିବା ପରେ କେବଳ ବିଧବା ମହିଳାଙ୍କଠାରୁ ଫୁଲମାଳ ଗ୍ରହଣ କରି ପରସ୍ପରକୁ ପିନ୍ଧାଇଥିଲେ। ଏହି ଅବସରରେ ଏକ ଶପଥପାଠ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ଏଭଳି ବିନା ଯୌତୁକ ଜାତି ଜାତକ କର୍ମକାଣ୍ଡରେ ଅନୁଷ୍ଠିତ ହୋଇଥିବା ବିବାହକୁ ସମାଜର ଅନ୍ୟ ଯୁବକ ଯୁବତୀମାନଙ୍କ ନିମନ୍ତେ ଏକ ପ୍ରେରଣା ଯୋଗାଇବ ବୋଲି କୁହାଯାଉଛି। ନା ଅଛି ବାଜା, ନା ନାଚ ଗୀତର ଆସର, ନା ଆତସବାଜିର ଶବ୍ଦ, ଏସବୁରୁ ଉର୍ଦ୍ଧ୍ୱରେ ରହି ଏକ ଆଦର୍ଶ ବିବାହ ଅନୁଷ୍ଠିତ ହୋଇଛି ବ୍ରହ୍ମପୁର ସହରରେ। ସହରର କମାପଲ୍ଲୀସ୍ଥିତ ବୈଦ୍ୟନାଥେଶ୍ୱର ମନ୍ଦିରର କଲ୍ୟାଣ ମଣ୍ଡପରେ ଏହି ଆଦର୍ଶ ବିବାହ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀର ବର ବିପ୍ଳବ କୁମାରଙ୍କ ସହ ବ୍ରହ୍ମପୁର ଗୋଇଲୁଣ୍ଡିର ଅନିତାଙ୍କ ସହ ବିନା ଯୌତୁକ ଜାତି ଜାତକ କର୍ମକାଣ୍ଡରେ ବିବାହ ସମ୍ପନ୍ନ ହୋଇଛି। ଉଭୟ ପରିବାରର ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ଉଭୟ ବର ଓ କନ୍ୟା ପ୍ରଥମେ ରକ୍ତଦାନ କରିଥିଲେ। ଏହାସହ ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ ଭଳି ମହତ୍ ଦାନ ପାଇଁ ପ୍ରେରଣା ଦେଇଥିଲେ ଉଭୟ ନବଦମ୍ପତି। ରକ୍ତଦାନ ଶେଷ ହେବା ପରେ ଉଭୟ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭଳି ବିଧବାମାନଙ୍କୁ ମାଙ୍ଗଳିକ କାର୍ଯ୍ୟରେ ସାମିଲ କରାଯାଉନଥିବା ବେଳେ ଏହି ଦମ୍ପତି ବିଧବାମାନଙ୍କ ଉପସ୍ଥିତିରେ ଏବଂ ତାଙ୍କଠାରୁ ଫୁଲମାଳ ସଂଗ୍ରହ କରି ଉଭୟ ଉଭୟଙ୍କୁ ପିନ୍ଧାଇବା ସହିତ ସାତ ଜନ୍ମର ସାଥୀ ନିମନ୍ତେ ଶପଥ ମଧ୍ୟ ନେଇଛନ୍ତି। ଏଭଳି ଆଦର୍ଶ ବିବାହକୁ ଉଭୟ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଆଜିକାର ଯୁବକ ଯୁବତୀମାନେ ମଧ୍ୟ ଏଭଳି ମାଙ୍ଗଳିକ କାର୍ଯ୍ୟରେ ରକ୍ତଦାନ ଭଳି ମହତ୍ ଦାନ କରିବା ଆବଶ୍ୟକ ବୋଲି ଉଭୟ ମତ ପ୍ରକାଶ କରିଛନ୍ତି। ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି, ଆଉ ଖାଲି ଏଇଠି ବସିକି ଆମେ ଆକୁ ଏନ୍ଜୟ କରିବା ଏଇଟା ଆର ମାନେ ମୂଲ୍ୟ ଠିକ୍ ମୂଲ୍ୟ ନାହିଁ। ଆମେ ଏଇ ଯେଉଁ ପ୍ରଥାଟାକୁ ଆମେ ଆମର ଇଣ୍ଡିଆରେ ଚାରିଆଡ଼େ ବ୍ୟାପିବାକୁ ଦେବା। ଆମର ଇଣ୍ଡିଆରେ ଯାହା କଲଚର୍ ଅଛି ଯେ ବ୍ରାଇଡ଼ାଲ ମ୍ୟାରେଜ୍ ଦଟ୍ ଇଜ୍ ଓକେ, ବଟ୍ ଆମେ ଏଇ ସେଥିରେ ବ୍ଲଡ଼ ଡୋନେସନ୍ ଯେଉଁ କରାହେଲା, ଯେଉଁମାନେ କି ୱିଡୋ ମାନେ ସେମାନଙ୍କୁ ବି ଇନଭଲ୍ଭ କରାହେଲା, ତ ସେମାନଙ୍କୁ ବି ଇନଭଲ୍ଭ କରାଯାଉ। ସେଇଟା ତାଙ୍କର ନିଜର ଭୁଲ ନୁହଁ, ସେଇଟା ଗୋଟେ ବାଇ ମିଷ୍ଟେକ୍ ହେଇଯାଇଛି, ତ ସେମାନଙ୍କୁ ଆମେ ଅଲଗାରେ ରଖିବା, ଏସବୁ କଲଚର୍ରେ ସେମାନଙ୍କୁ ଦୂରେଇ ରଖିବା ଯେ ନାଇଁ କିଛି ଗୋଟେ ଖରାପ ପ୍ରଭାବ ପଡ଼ିବ, ଦ୍ୟାଟ୍ ଇଜ୍ ଟୋଟାଲି ରଙ୍ଗ। ଆମେ ସେମାନଙ୍କୁ ବି ଇନଭଲ୍ଭ କରିବା, ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଏତେ ବଡ଼ କରିଛନ୍ତି, ସେମାନଙ୍କର କ'ଣ ଅଧିକାର ନାହିଁ? ଅଧିକାର ଅଛି। ଆଉ ମୁଁ ବହୁତ ଖୁସି ହେଲି ଯେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ବ୍ଲଡ଼୍ ଡୋନେସନ୍ କରିଛି, ଆଉ ବହୁତ ଖୁସି ହେଲି ଯେ ଗୋଟେ ବ୍ଲଡ଼୍ ଡୋନେସନ୍ କରିବା ପରେ ମୁଁ ମୋର ନ୍ୟୁ ଲାଇଫ୍ ସର୍ଭା ମାନେ ଷ୍ଟାର୍ଟ କରିବା ପାଇଁ ଯାଉଛି। ବହୁତ ସାରା ଆମେ ହସ୍ପିଟାଲରେ ବି ଦେଖୁଛେ, ଏଜ୍ ଏ ମେଡ଼ିକୋ ହସ୍ପିଟାଲରେ ବହୁତ ସାରା କେସ୍ ଦେଖିଛି, ଥାଲେସେମିଆ ସିକ୍ଲିନ୍ ଏନିମିଆ ଏସବୁରେ ବହୁତ ସାରା ମାନେ ଛୋଟ ଛୁଆମାନେ ଡେଥ୍ କରୁଛନ୍ତି, ତ ସେମାନଙ୍କୁ ଏଇ ସେଲିବ୍ରେସନ୍ରେ ଆମେ ବ୍ଲଡ଼୍ ଡୋନେସନ୍ କରିବା ଦ୍ୱାରା ସେମାନଙ୍କୁ ବ୍ଲଡ଼୍ ମିଳିପାରିବ। ଯୌତୁକଟା ତ ଆଗରୁ ଏକା ଖରାପ ବୋଲି ଗୋଟେ ଇଏ, ଯୌତୁକ ସେମିତି ବି ନେବା କଥା ନୁହଁ, କାହିଁକି ବୋଲେ ନେଇକିରି ଝିଅ ପିଲାମାନଙ୍କ ଘର ଉପରେ ପ୍ରେସର୍ ପକାଇବାଟା ଏଇଟା ଠିକ୍ ନୁହଁ। ଆମେ ଯେତିକି ଯେ ଆମ ସମ୍ବଳରେ ବାହାଘର ଗୋଟେ ହେଉଛି, ମାନେ ଗୋଟେ ଝିଅଟାକୁ ଯେତେବେଳେ ଆମେ ଧରିକିରି ଆସୁଛେ, ତାହେଲେ ତାଙ୍କ ଘରର ସମ୍ପତ୍ତି କ'ଣ ଧରିକିରି ଆସିବା? ଝିଅଟା ତ ଗୋଟେ ବଡ଼ ସମ୍ପତ୍ତି ନା, ତେଣୁକରି ବୋଲି ଝିଅଟାକୁ ବିନା ଯୌତୁକରେ ହିଁ ଧରିକିରି ଆସିବା କଥା। ବରଯାତ୍ରୀ ଦେଖନ୍ତୁ, ଏଇଟା ହେଉଛି ଲୋକମାନଙ୍କର ଖୁସି ଯେ ବରଯାତ୍ରୀରେ କିଏ ଯାଉଛନ୍ତି କିଏ ନ ଯାଉଛନ୍ତି, ସେଇଟାକୁ ତ କେବେ ହେଲେ ବାଧ୍ୟ କରିହେବନି କାହାକୁ ବି। ବଟ୍ ଆମେ ବରଯାତ୍ରୀ ଏଥିପାଇଁ କଲୁନି ଯେ ବରଯାତ୍ରୀରେ ଯାହା ଇଏ ହେବ, ତ ସେ ଜିନିଷଟାକୁ ଅଯଥାରେ ସାଉଣ୍ଡ ପଲ୍ୟୁସନ୍, ତା ବାଦେ ନଏଜ୍ ପଲ୍ୟୁସନ୍, ଇଭେନ୍ ବାଣ ବାଣ ଯେଉଁ ଫୁଟା ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ଆନିମଲ୍ସ ମାନେ ଡରୁଛନ୍ତି, ଏସବୁ ଜିନିଷକୁ ଆଭଏଡ଼୍ କରିବା ପାଇଁ ବୋଲି ସେ ଜିନିଷଟାକୁ କ୍ଲୋଜ୍ କରାଗଲା। ତ
ଯାହାର ଇଚ୍ଛା ହେଉଛି, ବଟ୍ ଏ ଜିନିଷଟାକୁ ସମସ୍ତେ ଇଏ ରଖିବା କଥା ଯେ ଏନ୍ଭାୟରମେଣ୍ଟ ଉପରେ ବି ଭାବିବା କଥା, ତେଣୁକରି ବୋଲି ଏସବୁ ଯାକ ଯଦି ବନ୍ଦ କରିବା ହେଇପାରୁଛି ବୋଲେ ଇଟ୍ସ ବେଟର୍। ଆଉ ଲୋକମାନଙ୍କର ଇଚ୍ଛା ଏଇଟାରେ କ'ଣ କରିବେ କ'ଣ ନାହିଁ, ଆକ୍ଚୁଲି ବ୍ଲଡ୍ ଡୋନେସନ୍ଟା ସମସ୍ତଙ୍କୁ କରିବା କଥା, କାହିଁକିନା ଯାହା ବ୍ଲଡ୍ ଡୋନେସନ୍ ଯେମିତି ଇଏ ବହୁତ ଜଣ ଗରିବ ଲୋକମାନଙ୍କର ବହୁତ ହେଲ୍ପ ହେଉଛି ବ୍ଲଡ୍ ଡୋନେସନ୍ ଯୋଗୁଁ। ଆଉ ବ୍ଲଡ୍ ଡୋନେସନ୍ କଲେ ବି ଇଭେନ୍ ଆମର ନିଜର ବି ହେଲ୍ଥ ଭଲ ରହିବ, ବ୍ଲଡ୍ ପ୍ୟୁରିଫିକେସନ୍ ବି ହୁଏ, ତେଣୁକରି ବୋଲି ବ୍ଲଡ୍ ଡୋନେସନ୍ ତ ସମସ୍ତଙ୍କୁ କରିବା କଥା। ଏହି ବିବାହ ଉଭୟ ପୁଅ ଓ ଝିଅଙ୍କ ସହମତିରେ ହୋଇଥିବା ବେଳେ ଝିଅ ଘର ଯୌତୁକ ଦେବା ନିମନ୍ତେ କହିଥିଲେ। ତେବେ ଏହି ଯୌତୁକ ନେବା ନିମନ୍ତେ ପୁଅ ଘର ମନା କରିଥିଲେ। ଏହା ସହିତ ଏକ ଆଦର୍ଶ ବିବାହ ଆୟୋଜନ କରିବା ନିମନ୍ତେ ପୁଅ ଘର ପକ୍ଷରୁ ଝିଅ ଘରକୁ ପ୍ରସ୍ତାବ ଦେଇଥିଲେ। ସେଥିରେ ଝିଅ ଘର ରାଜି ହେବା ପରେ ଆଜି ଏହି ଆଦର୍ଶ ବିବାହ ଅନୁଷ୍ଠିତ ହୋଇଥିଲା। ମାନବବାଦୀ ହେତୁବାଦୀ ସଂଗଠନର ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇ ଏଭଳି ଆଦର୍ଶ ବିବାହ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ ବିପ୍ଳବଙ୍କ ପିତା। ସେପଟେ ସମାଜରେ ରହିଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିବା ନିମନ୍ତେ ମାନବାଦୀ ହେତୁବାଦୀ ସଂଗଠନ ଏଭଳି ପଦକ୍ଷେପ ନେଇଛି। ମାନବାଦୀ ହେତୁବାଦୀର ଯେଉଁ ନୀତି ନିୟମ କାନୁନକୁ ପାଳନ କରି ଆସୁଛି, ତେଣୁ ସେଥିରେ ଜାତି ଜାତକ ଯୌତୁକ କର୍ମକାଣ୍ଡର ଉର୍ଦ୍ଧ୍ୱରେ ପଞ୍ଜୀକୃତ ବ୍ରାଗର ରେଜିଷ୍ଟ୍ରେସନ ମ୍ୟାରେଜ୍ କରିବା ପାଇଁ ମୋର ଇଚ୍ଛା ଥିଲା। ପିଲା ବଡ଼ ପୁଅର ନାଁ ହେଉଛି ବିପ୍ଳବ କୁମାର, ଯେହେତୁ ଆମେ ଜାତିକୁ ଜାତକକୁ ବିଶ୍ୱାସ କରୁନୁ, ବିଥଆଉଟ୍ ଟାଇଟଲ୍ରେ ତାଙ୍କ ନାଁ ଦିଆହେଲା ବିପ୍ଳବ, ଦ୍ୱିତୀୟ ପୁଅର ନାଁ ଦିଆହେଲା ବିଜୟ, ବୁଝିଲେ କି। ତେଣୁ ଜାତି ଜାତକକୁ ଯେହେତୁ ଆମେ ବିଶ୍ୱାସ କରୁନୁ, ବିନା ଜାତକରେ ବିନା ଯୌତୁକରେ ବିନା କର୍ମକାଣ୍ଡରେ ଆଜିର କାର୍ଯ୍ୟକ୍ରମଟା ଆମେ କରୁଛୁ ବିବାହ କାର୍ଯ୍ୟ। ଏହାଛଡ଼ା ଆଗାମୀ ଦିନରେ ସମସ୍ତ ଯୁବକ ଯୁବତୀମାନେ ଏଭଳି ଆଦର୍ଶ ବିବାହ ନିମନ୍ତେ ଆଗେଇବା ଆବଶ୍ୟକ ରହିଛି ବୋଲି କହିଛନ୍ତି ମାନବବାଦୀ ହେତୁବାଦୀ ସଂଗଠନ ରାଜ୍ୟ ସମ୍ପାଦକ। ଜାତକ ଦେଖା ଆଉ କର୍ମକାଣ୍ଡ ସହିତ ବିବାହର ଦୀର୍ଘଜୀବୀ ହେବା ସହିତ କୌଣସି ସମ୍ପର୍କ ନାହିଁ। ଆମେ ସମାଜରୁ ଏ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ଦୂର କରିବାକୁ ଚାହୁଁଛୁ, ଏବଂ ମଣ୍ଡପ ଉପରେ ଯେଉଁ ଅଯଥା ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, ତାକୁ ମଧ୍ୟ କମେଇ ଦେବାକୁ ଚାହୁଁଛୁ। ତେଣୁ ଆମର ଉଦ୍ଦେଶ୍ୟ ହେଲା ଆଜିକାଲିର ଯୁବକ ଯୁବତୀ ଏଭଳିଆ ଆଦର୍ଶ ବିବାହ କରନ୍ତୁ। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଇଟା ପ୍ରେମ ବିବାହ ନୁହଁ, ଦିସ୍ ଇଜ୍ ନଟ୍ ଏ ଲଭ୍ ମ୍ୟାରେଜ୍, ଏଇଟା ଗୋଟେ ଆରେଞ୍ଜଡ୍ ମ୍ୟାରେଜ୍। ବାପା ପୁଅର ବାପା ଜଣେ ହେତୁବାଦୀ, ଝିଅର ବାପା ନାହାନ୍ତି, ଏବଂ ଆମେ ଉଭୟ ପରିବାର କଥାବାର୍ତ୍ତା ହୋଇକରି ଆମେ ଏମିତି ଜାତକ କର୍ମକାଣ୍ଡ ଉର୍ଦ୍ଧ୍ୱରେ ଏ ବିବାହଟା କରିବୁ ବୋଲି ଆମେ ନିଷ୍ପତ୍ତି କଲୁ। ତେଣୁ ଏଇଟା ବର୍ତ୍ତମାନ ଆଜିର ସମାଜ ପାଇଁ ବ୍ରହ୍ମପୁର ପାଇଁ ଏକ ଉଦାହରଣ ପାଲଟୁ, ଏବଂ ଲୋକ ଏଭଳିଆ ବିବାହ ପ୍ରତି ଆଗ୍ରହୀ ହୁଅନ୍ତୁ, ଏଇଟା ହେଉଛି। ଏହି ଆଦର୍ଶ ବିବାହ ଉତ୍ସବ ଶେଷ ହେବା ପରେ ସମ୍ପର୍କୀୟମାନଙ୍କ ସହିତ ଏକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।